ସାଙ୍ଗମାନେ। ତ ଆଜି ଆମେ ଆଲୋଚନା କରିବା ପୋଲିସ ବିଭାଗରେ କିପରି ନିଯୁକ୍ତି କରାଯାଏ ଆଉ କ'ଣ କ'ଣ ଆଗକୁ ଅଛି, ସେହି ସମ୍ବନ୍ଧରେ ଆଲୋଚନା କରିବା। ତ ପୋଲିସ ବିଭାଗରେ ତିନୋଟି ପର୍ଯ୍ୟାୟରେ ନିଯୁକ୍ତି ଦିଆଯାଇଥାଏ, ଯେପରିକି ଆଇପିଏସ୍, ଏସ୍ଆଇ ଆଉ କନେଷ୍ଟବଳ। ସଭା ଉପରେ ରହିବ ଆଇପିଏସ୍ ଏବଂ ତାପରେ ରହିବ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ଏବଂ ସଭା ତଳକୁ ରହିବ କନେଷ୍ଟବଳ। ତ ଆଜି ଆମେ ଆଲୋଚନା କରିବା କନେଷ୍ଟବଳ କିପରି ଭାବେ ନିଯୁକ୍ତି କରାଯାଇଥାଏ। ଠିକ୍ ଅଛି, ତ ସେସବୁ ଆଲୋଚନା କରିବା ପୂର୍ବରୁ ଆମେ ଆଗେ ଦେଖିବା କ'ଣ ସବୁ ଅଛି ପୋଲିସ ବିଭାଗରେ ଆଗକୁ ପଦବୀ। ତ କିଛି ଦିନ ପୂର୍ବରୁ ଖବରକାଗଜରେ ବାହାରିଥିଲା ଯେ 11,000 ପୋଲିସ ପଦବୀ ଖାଲି। ତ ଏହି ଆଡ଼ଭର୍ଟାଇଜମେଣ୍ଟଟା ଦେଖନ୍ତୁ ଯେ ଦେଇଛି 11,000 ପୋଲିସ ପଦବୀ ଖାଲି। ତ ଏ ରିପୋର୍ଟଟି ଦେଇଥିଲେ କିଏ ନା ବିପିଆର୍ଟି। ତ ବିପିଆର୍ଟିର ଫୁଲ୍ ଫର୍ମ ହେଉଛି କ'ଣ ନା Bureau of Police Research and Development, ଯେଉଁଟାକି ଏଷ୍ଟାବ୍ଲିଶ୍ ହେଇଥିଲା 1970ରେ। ତ ତାହାର ଆକଳନ ଅନୁଯାୟୀ ଆମ ଓଡ଼ିଶାରେ ସମୁଦାୟ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ସଂଖ୍ୟା ହେଉଛି 75,300। ସେଥିରୁ 53,670ଟି ପଦ ହେଉଛି କନେଷ୍ଟବଳ, କିନ୍ତୁ ବର୍ତ୍ତମାନ 47,928 ଜଣ ଅଛନ୍ତି କନେଷ୍ଟବଳ। ବାକି ଫାଙ୍କା ପଡ଼ିଛି କେତେ ନା 5742ଟି ପଦ। ତ ସେସବୁକୁ ପୂରଣ କରିବା ପାଇଁ ଆସନ୍ତା ବା ଆଗକୁ ଥିବା ଅଗଷ୍ଟ ତଥା ସେପ୍ଟେମ୍ବର ମାସରେ ପୂରଣ ହେବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହି ନିଯୁକ୍ତିଟି ପ୍ରଥମେ ଶାରୀରିକ ଦକ୍ଷତା ବା ଫିଜିକାଲ୍ ଟ୍ରେନିଂ କିମ୍ବା ଲିଖିତ ପରୀକ୍ଷା ହେବ, ସେଟା ଏପର୍ଯ୍ୟନ୍ତ ସଠିକ୍ ଭାବରେ କେହି କହିପାରିବେ ନାହିଁ। ତେଣୁ ଆମେ ଅନୁମାନରେ କହିପାରିବା ଯେ ଆସନ୍ତା ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଏହିସବୁ ପଦବୀର ନିଯୁକ୍ତି ନିଶ୍ଚୟ ହେବାକୁ ଯାଉଛି। ତ ଆପଣମାନେ ଜୋରଦାର ଅଭ୍ୟାସ ଏବଂ ପଢ଼ାପଢ଼ି ଜାରି ରଖନ୍ତୁ, ଯେଉଁଟାକି ଆଗାମୀ ଆସୁଥିବା ପରୀକ୍ଷାଟିକୁ ଆମେ ସଫଳ ଭାବରେ ଦେଇପାରିବା। ତ ସେହିପରି ଅନ୍ୟ ପାଖରେ ଦେଖିବା ପାଇଁ ଗଲେ 2020 ଆଉ 21ରେ ଯେଉଁ କରୋନା ଆମ ଦେଶ ତଥା ରାଜ୍ୟରେ ଦେଖାଦେଇଥିଲା, ସେଥିପାଇଁ ଆମର ଚାକିରି କରିବାର ବୟସ ସୀମା 3 ବର୍ଷ କୋହଳ କରାଯାଇଛି। ଅର୍ଥାତ୍ ଯାହାର ଯେତିକି ବୟସ ଯେଉଁ କାଟାଗୋରୀର ଥିଲା, ତା'ଠାରୁ 3 ବର୍ଷ ଅଧିକ କୋହଳ କରାଯାଇଛି। ତାପରେ ଆମେ କହି ରଖିବୁ ଯେ ଓଡ଼ିଶା ପୋଲିସରେ ଯେଉଁ କନେଷ୍ଟବଳ ପଦବୀ ପାଇଁ ନିଯୁକ୍ତି କରାଯାଇଥାଏ, ସେଇଟା ଦୁଇ ପ୍ରକାର। ଗୋଟେ ହେଉଛି ଦଶମ ପାସ୍, ଆଉ ଗୋଟେ ହେଉଛି ଯୁକ୍ତ ଦୁଇ ପାସ୍। ତ ଦଶମ ପାସ୍ରେ ଆମେ କେଉଁ ଚାକିରି କରିପାରିବା ନା ବାଟାଲିୟନ୍, ଯେପରିକି ଆଇଆର୍ବି, ଓଏସ୍ଏପି, ଓଆଇଏସ୍ଏଫ୍, ଏଇସବୁ ହେଉଛି ଦଶମ ପାସ୍, ଯେଉଁଟାକି ବାଟାଲିୟନରେ ଯାଉଛି। ଆଉ ଯୁକ୍ତ ଦୁଇ ପାସ୍ରେ କ'ଣ ନା ଆମର ଡିଷ୍ଟ୍ରିକ୍ଟ ପୋଲିସ, ଯେମିତିକି କଟକ ଜିଲ୍ଲା ପୋଲିସ, ଅନୁଗୁଳ ଜିଲ୍ଲା ପୋଲିସ, ଆଉ ରହିଲେ କମିଶନରେଟ୍ ପୋଲିସ, ଜିଆର୍ପି ପୋଲିସ, ଇଏ ସବୁ ହେଉଛି ଯୁକ୍ତ ଦୁଇ ପାସ୍ ହୋଇଥିବା ପିଲାମାନଙ୍କ ପାଇଁ। ଠିକ୍ ଅଛି।